ବନ୍ଧୁଗଣ, କହିବାର କଥା ହେଉଛି, ବେଳେବେଳେ ଆମେ ଆମ ଜୀବନକୁ ନେଇ ବହୁତ ଚିନ୍ତାରେ ଥାଉ। କେମିତି ହେବ, କ'ଣ ହେବ, କ'ଣ ନ ହେବ। ବେଳେବେଳେ ଏମିତି ଅପଦସ୍ଥ ଆଉ ବିବ୍ରତ ଜୀବନ ଅତିବାହିତ କରିଥାଉ, ଆମେ ନିଜେ ମଧ୍ୟ ତା ଭିତରେ ଦଳି ଚକଟି ହେଇଯାଉ। କିନ୍ତୁ ଏଇ ଯେଉଁ ଛୋଟିଆ କାହାଣୀଟି ମୁଁ ଆଜି ପ୍ରୟାସ କରିଛି ଆପଣମାନଙ୍କୁ କହିବା ପାଇଁ, ଏଇଟା ଶୁଣି ସାରିଲା ପରେ ନା ଆପଣଙ୍କର ବିଚାର, ସୁବିଚାର, ଚିନ୍ତା ସବୁ ହିଁ ମିଟିଯିବ। ତ ଭିଡ଼ିଓକୁ ଆରମ୍ଭରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ତରଫ ଅନୁରୋଧ ଆଜ୍ଞା। ଗୋଟିଏ ଗ୍ରାମରେ ଗୋଟିଏ ମନ୍ଦିର ଥିଲା, ପୁରୁଣା ମନ୍ଦିର। ସେଇ ପୁରୁଣା ମନ୍ଦିରରେ ଗୋଟିଏ ଚପରାଶି ରହୁଥିଲା, ଯିଏକି ମନ୍ଦିରର ସମସ୍ତ ସେବା କାର୍ଯ୍ୟ କରିଥାଏ। ତ ଦିନେ ସେ ଚପରାଶି ଜଣକ ଯାଇ ଭଗବାନଙ୍କୁ କହୁଛନ୍ତି, ହେ ଭଗବାନ, ତୁମେ ଗୋଟିଏ ଜାଗାରେ ଛିଡ଼ା ହେଇ ତୁମକୁ ବ୍ୟସ୍ତ ବିବ୍ରତ ଲାଗୁନି? ତୁମେ କିପରି ସେଠି ଛିଡ଼ା ଅଛ? ତୁମକୁ ବୋରିଂ ଫିଲ୍ ହେଉନି? ଚାଲନ୍ତୁ, ଆଜି ଆମେ ଦୁଇ ଜଣଙ୍କ ଭିତରେ ଇଣ୍ଟରଚେଞ୍ଜ କରିନେବା। ତୁମେ ମୋ ରୂପ ନେବ ଆଉ ମୁଁ ଆପଣଙ୍କ ରୂପ ନେବି। ଭଗବାନ କହିଲେ, ନା ନା, ତୋ କାମ ତୋ ଦ୍ୱାରା ହେଇପାରିବନି। ଭଗବାନ ବା ଏତେ ସହଜ ମଧ୍ୟ ନୁହେଁ। ଦାସ ପୁଣି ଚପରାଶି ଜଣ କହୁଛନ୍ତି, ଆପଣ ଥରେ ଟ୍ରାଏ ତ କରି ଦେଖନ୍ତୁ। ଆପଣ ଥରେ ପୁରା ଛୁଟି ଦିନ ମନାଇବା ପାଇଁ ଯାଆନ୍ତୁ, ଆପଣ ମୋ ଜାଗାକୁ ଆସନ୍ତୁ, ରିଲାକ୍ସ ଫିଲ୍ କରନ୍ତୁ। ଏତେ ବୋରିଂ କାହିଁକି? ତ ଭଗବାନ ଜଣକ କହିଲେ, ଗୋଟିଏ ଶପଥରେ ବା ଗୋଟିଏ ପ୍ରତିଜ୍ଞାରେ ମୁଁ ଯାଇକି ଆମର ଭିତରେ ଇଣ୍ଟରଚେଞ୍ଜ କରିବା। କଥାଟି କ'ଣ ନା, ତୁମେ ମୂର୍ତ୍ତି ରୂପରେ ଛିଡ଼ା ହେବ। ନା ତୁମକୁ କାହା ସହିତ କଥା ହେବାର ଅଛି, ନା କାହାର କଥାରେ ମୁଣ୍ଡ ପାତିବାର ଅଛି, ନା କାହାକୁ କଥାକୁ ବିଚାର ମଧ୍ୟ କରିବାର ଅଛି। କେବଳ ଆପଣଙ୍କୁ ଛିଡ଼ା ହେବାର ଅଛି, ଦେଖିବାର ଅଛି କ'ଣ କ'ଣ ପ୍ରକୃତରେ ହୋଇଯାଏ ଭଗବାନଙ୍କ ପାଖରେ। ତ ଚପରାଶି ଜଣକ ରାଜି ହେଇଗଲେ, ହଁ, ଠିକ୍ ଅଛି ଭଗବାନ, ଆଜି ଆମେ ଇଣ୍ଟରଚେଞ୍ଜ କରିନେବା। ତ ଇଣ୍ଟରଚେଞ୍ଜ କରିବାର ଦିନ ମଧ୍ୟ ଆସିଲା। ଭଗବାନ ଆଉ ସେ ଚପରାଶି ଜଣକ ଭିତରେ ଇଣ୍ଟରଚେଞ୍ଜ ହେଇଗଲେ। ଏଣିକି ଭଗବାନ ଚପରାଶିଙ୍କର ବେଶ ଧରି ବୁଲିବାକୁ ପଳେଇଲେ ଏବଂ ଚପରାଶି ଜଣଙ୍କର ଭଗବାନଙ୍କ ବେଶ ଧରି ମୂର୍ତ୍ତି ରୂପରେ ଛିଡ଼ା ହେଲେ। ତ ଆରି ଭିତରେ ପ୍ରଥମ ଭକ୍ତ ଜଣକ ଆସିଲେ, ଆଉ ସେ ଜଣେ ବହୁତ ଜଣ ଧନିକ ଶ୍ରେଣୀର ବ୍ୟକ୍ତି, ତାଙ୍କ ପାଖରେ ବହୁତ ପଇସା। ତ ଯେତେବେଳେ ସେ ପ୍ରଣାମ ଜଣାଇଲେ, ଭଗବାନଙ୍କ ପାଖକୁ ଜଣାଇଲେ କି ଆଜି ଗୋଟେ ନୂଆ ଫ୍ୟାକ୍ଟ୍ରି ମୋର ଓପନିଂ ହେଉଛି, ଆପଣ ଧନ ବର୍ଷା କରନ୍ତୁ ଏବଂ କୃପା ବଜାୟ ରଖନ୍ତୁ, ଯେମିତି ମୁଁ ଆହୁରି ଆହୁରି ଧନୀ ମୁଁ ହେଇପାରିବି। ତ ଏତିକି କହି ଯେତେବେଳେ ସେ ମୁଣ୍ଡିଆଟାକୁ ଉଠେଇଛନ୍ତି ତାଙ୍କର ମୁଣ୍ଡ, ସେତିକି ବେଳେ ସମୟ ତାଙ୍କ ପକେଟରୁ ତାଙ୍କର ପର୍ସଟି ପଡ଼ିଗଲା ଏବଂ ସେ ଜାଣିପାରିଲେନି ପର୍ସଟି କେଉଁଠି ପଡ଼ିଲା, କ'ଣ ପଡ଼ିଲା। ସେ ଚାଲିଗଲେ। କିନ୍ତୁ ଏଇ ସମୟରେ ଯେଉଁ ଚପରାଶି ଜଣକ ଯେ ଭଗବାନଙ୍କ ରୂପ ନେଇଛନ୍ତି, ସେ କହୁଛନ୍ତି, ଆରେ ଆରେ, ତୁ ତ ପର୍ସ ଛାଡ଼ିଦେଲୁ। କହିବା ପୂର୍ବରୁ ତାଙ୍କର ମନେ ପଡ଼ିଗଲା ଯେ ଭଗବାନଙ୍କୁ ସେ କଥା ଦେଇଛନ୍ତି ଯେ ଆଜି କିଛି କହିବେ ନାହିଁ, ଖାଲି ଦେଖିବେ। ତ ଆରି ଭିତରେ ଦ୍ୱିତୀୟ ଜଣକ ଭକ୍ତ ଆସିଛନ୍ତି। ସେ ଜଣେ ବହୁତ ହି ଗରିବ, ବହୁତ ଗରିବ। ତାଙ୍କ ପାଖରେ ଟଙ୍କାଟିଏ ଥିଲା ଏବଂ ସେ ଟଙ୍କାଟିକୁ ଯେତେବେଳେ ଭଗବାନଙ୍କ ସେବାରେ ଲଗେଇ ଦେଇଛନ୍ତି, ସେ କହୁଛନ୍ତି, ଭଗବାନ, ଏଇ ଟଙ୍କାଟି ଯେଉଁ ଥିଲା ମୁଁ ଆପଣଙ୍କ ସେବାରେ ଲଗେଇଦେଲି। ଏତିକି କହି ସେ ତ ମୁଣ୍ଡିଆ ମାରିଛନ୍ତି ଏବଂ ମୁଣ୍ଡିଆଟାକୁ ଉଠେଇଛନ୍ତି, ସେହି ସମୟରେ ତାଙ୍କ ନଜର ପଡ଼ିଲା ଧନିକ ଶ୍ରେଣୀର ସେ ପର୍ସ ଉପରେ ଏବଂ ସେ ପର୍ସକୁ ଧରି ସିଏ ମଧ୍ୟ ପଳେଇଗଲେ। ତ ଚପରାଶି ଜଣକ ଭାବୁଛନ୍ତି, ଆରେ ଆରେ, ତୁମେ କାହିଁକି ସେ ପର୍ସକୁ ଚୋରି କରିନେଲ? ସେ ପର୍ସଟା ତାର ଧନିକ ଶ୍ରେଣୀର। ତ ଆରି ଭିତରେ ତୃତୀୟ ଭକ୍ତ ଜଣକ ଆସିଛନ୍ତି। ସେ ଜଣେ ହେଉଛନ୍ତି ନାବିକ। ତ ଆରି ଭିତରେ ସେ ନାବିକ ଜଣକ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା, ହେ ଭଗବାନ, ମୁଁ 15 ଦିନ ପାଇଁ ଡଙ୍ଗା ଯାତ୍ରା କରୁଛି, ମୋ ପରିବାର, ମୋ ସାଙ୍ଗସାଥି, ମୋ ବନ୍ଧୁବାନ୍ଧବ ସମସ୍ତଙ୍କର ଜୀବନକୁ ସୁଖମୟ କରନ୍ତୁ ଏବଂ ମୋ ଜୀବନ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏତିକି ସିଏ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ସେହି ସମୟରେ ପ୍ରଥମ ବ୍ୟକ୍ତି ଜଣକ ଯାହାଙ୍କର ପର୍ସ ପଡ଼ିଯାଇଥିଲା, ସେ କ'ଣ କରିଛନ୍ତି ନା ପୋଲିସ ଧରିକି ମନ୍ଦିରକୁ ଆସିଯାଇଛନ୍ତି। ପୋଲିସ ଧରିକି ମନ୍ଦିର ଅଛନ୍ତି ଏବଂ କହିଛନ୍ତି, ମୋ ପରେ ଏଇ କେବଳ ଏଇ ନାବିକ ଜଣକ ଆସିଛନ୍ତି, ଆପଣ ତାକୁ ନେଇଯାଆନ୍ତୁ, କାହିଁକିନା ସେ ମୋ ପର୍ସ ଚୋରି କରିଛନ୍ତି। ତ ଚପରାଶି ଦେହରେ ଏତେ କଥା ଗଲା ନାହିଁ। ସେ କହିଲା, ନା ନା, ଭଗବାନ ଭୁଲ କରୁଛନ୍ତି, ଏତେ ଭୁଲ ମୁଁ ସହିପାରିବିନି। ତ ସେ କହିଲେ, ନାଇଁ। ସାଙ୍ଗେ ସାଙ୍ଗେ ଚପରାଶି ଜଣକ ଉତ୍ତର ଦେଉଛନ୍ତି ଯେ ଭଗବାନ, ନାଇଁ ନାଇଁ, ଆପଣ ମାନେ ସରି ପୋଲିସ, ଆପଣ ଭୁଲ କରୁଛନ୍ତି। ଆପଣ ସେ ଗରିବ ବ୍ୟକ୍ତିଟିକୁ ଥାନାକୁ ନେଇଯାଆନ୍ତୁ। କାହିଁକି ନେଇଯାଆନ୍ତୁ ନା, ସେ ହିଁ ଚୋରି କରିଛି, ମୁଁ ଦେଖିଛି। କିନ୍ତୁ ଏଇ ନାବିକ ଜଣକ ତ ଆସିଥିଲେ ଯେ 15 ଦିନ ମୁଁ ଯାତ୍ରା କରୁଛି, ଯେଉଁ ଯାତ୍ରାରେ ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ସାଙ୍ଗସାଥିକୁ ଭଲରେ ରଖିବା ପାଇଁ ମୁଁ ପ୍ରୟାସ କରିବା ପାଇଁ ମନ୍ଦିରକୁ ଆସିଥିଲେ। ତ ଇଏ ପୁରା କାହାଣୀ ଥିଲା। ତ ପରିଶେଷରେ ଭଗବାନ କ'ଣ କଲେ ନା ଆସିଲେ ଏବଂ କହିଲେ, ଚପରାଶି, ଆଜି ତୁମେ ମୋ ରୂପ ନେଇଛ, କୁହ ଆଜି ଦିନଟା କେମିତି କଟିଲା, କ'ଣ କଟିଲା, ବୋରିଂ ଫିଲ୍ କରିନ ତ? ସାଙ୍ଗେ ସାଙ୍ଗେ ଚପରାଶି ଜଣକ ସବୁ ଦିନର ପୁରା ସବୁ କାହାଣୀ କହୁଛନ୍ତି କି ଭଗବାନ, ମୁଁ ଏଇଆ କଲି, ଭଲ କଲି, ଠିକ୍ କଲି? ତ ଭଗବାନ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ତୁମେ ଭଲ କାମକୁ ମଧ୍ୟ ବିଗାଡ଼ି ଦେଲ। ତୁମେ ଭଲ କାମକୁ ମଧ୍ୟ ବିଗାଡ଼ିଦେଲ। ଆକ୍ଚୁଆଲିରେ ଯେ ଧନୀ ଶ୍ରେଣୀର ବ୍ୟକ୍ତିଟି ସେ ଚୋରି କରି ସମସ୍ତ ପଇସାକୁ ରଖିକିରି ଧନୀ ହେଇଛନ୍ତି, ତ ଗରିବ ତ କିଛି କାମ ନାହିଁ। ତାପରେ ଟଙ୍କାଟିଏ ଥିଲା, ସେ ସବୁବେଳେ ସେବା କରିଥାଏ। ଯଦି ଗରିବଟି ତା ଅର୍ଥରୁ, ଧନୀ ଅର୍ଥରୁ କିଛି ପଇସା ପାଇଯାଉଛି, ଯାହାଫଳରେ ଧନୀର ପୁଣ୍ୟ, ଯେଉଁ ପାପ ପୁଣ୍ୟ ହିସାବ ହୁଏ, ପୁଣ୍ୟ ଆପଣଙ୍କର ପାପ କିଛିଟା କମି ଯାଇଥାନ୍ତା। କିନ୍ତୁ ଯେଉଁ ନାବିକ ଜଣକ 10-15 ଦିନ ପାଇଁ ଯାଉଛନ୍ତି ଯାତ୍ରାରେ, ଆକ୍ଚୁଆଲି ସେ ଯେଉଁ ପଥ ଦେଇ ଯିବେ, ସେଇ ପଥରେ ଗୋଟେ ବଡ଼ ଭୟଙ୍କର ବାତ୍ୟା ହେବାର ସମ୍ଭାବନା ଅଛି। ଯଦି ସେଇ ନାବିକ ଜଣକ ଜେଲକୁ ଯାଇଥାନ୍ତେ, ତାହେଲେ ହୁଏତ ତାଙ୍କର, ତାଙ୍କ ପରିବାର, ତାଙ୍କ ବନ୍ଧୁବାନ୍ଧବଙ୍କର, ତାଙ୍କ ସାଙ୍ଗସାଥିମାନଙ୍କର ଜୀବନ ମଧ୍ୟ ଭଲସେ ରହିପାରିଥାନ୍ତା। ତୁମେ ଭଲ କର୍ମକୁ ମଧ୍ୟ ବିଗାଡ଼ିଦେଲ। କହିବାର କଥା ହେଉଛି, ଭଗବାନ ଆମ ପାଇଁ ଯାହା ବି ବାଛିଛନ୍ତି, ଯାହା ବି ପସନ୍ଦ କରିଛନ୍ତି, ଯାହା ବି କିଛି କରିଛନ୍ତି, ସବୁ ଭଲ ପାଇଁ। ତେଣୁ ଏଇ ଭଗବାନଙ୍କ ଇଚ୍ଛାରେ ଏବଂ ନିଜ ମନକୁ ନିଜ ସବୁବେଳେ ଚେଷ୍ଟା କରନ୍ତୁ ଭଗବାନଙ୍କ ପୂଜାରେ। ଭଗବାନ ହିଁ ଭଲ କରନ୍ତି ଏବଂ ଯାହା ବି କିଛି କରିବେ, ଭଗବାନ ଭଲ ହିଁ କରିବେ। ତେଣୁ ତାଙ୍କରି ଚରଣରେ ଆଜି ପ୍ରଣାମ ଜଣାଇ ଏ ଭିଡ଼ିଓଟି ଶେଷ କରୁଛି। ଏବଂ ଯଦି ଭିଡ଼ିଓଟି ପ୍ରକୃତରେ ଭଲ ଲାଗୁଥିବ, ତାହେଲେ ନିହାତି କମେଣ୍ଟ କରିବେ, ସେୟାର କରିବେ। Thank you, next time.